ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ ଜଣାଇ ଆଜିର ଭିଡ଼ିଓକୁ ମୁଁ ଆରମ୍ଭ କରୁଛି। ସକାଳୁ ମୁଁ ସବୁ କାମ ସାରି ଗାଧେଇକି ଆସିଥିଲି ଆଉ ତାପରେ ଚାଲି ଯାଇଥିଲି ସକାଳର ଜଳଖିଆ ଖାଇବା ପାଇଁ। ସକାଳ ଜଳଖିଆରେ ଆଜି ବନେଇଥିଲି ମୁଁ ପରଟା ସହିତ ସିମେଇ, ଆଉ ତା ସହିତ ଆମ ବାଡ଼ିରେ ଗୋଟେ କଦଳୀ କାନ୍ଧି ପାଚିଥିଲା, ସେଠୁ ମୁଁ ଗୋଟେ କଦଳୀ ଆଣିଛି। ତାକୁ ଖାଇସାରିଲା ପରେ ଆଉ କିଛି କାମ ନଥିଲା, କାହିଁକି ନା ଆଜି ଦ୍ୱିପହରେ ଖାଇବାର ଥିଲା ପଖାଳ। ପଖାଳ ଖାଇବା ପାଇଁ ମୁଁ ଏଠି ହେଉଛି ଗୋଟେ ବାଇଗଣ ଆଉ ଭେଣ୍ଡିକୁ ଭାଜିକି ଆଣିଛି, ଆଉ ତା ସହିତ ଥିଲା ମଞ୍ଜା ତରକାରୀ ଆଉ ଥିଲା କଲରା ଭଜା। ତାକୁ ଏଠି ମୁଁ ଖାଇସାରିଲା ପରେ ଶୋଇଯାଇଥିଲି। ଶୋଇକି ଉଠିଲା ପରେ ଫୋନ୍ ଆସିଥିଲା। ସ୍ୱାମୀ ଫୋନ୍ କରିକି କହିଲେ ଯେ କିଛି ପାର୍ସଲ୍ ପଠାଇଛନ୍ତି ଭୁବନେଶ୍ୱର ବସ୍ରେ। ବସ୍ଟା ଆମ ଘର ପାଖ ଛକ ପାଖକୁ ଆସେ। ତାପରେ ମୁଁ ଚାଲି ଯାଇଥିଲି ଛକ ପାଖକୁ ମୋର ଗୋଟେ ନଣନ୍ଦ ସହିତ। ତାପରେ ଏଠି ଆମେ ସାଇକେଲରେ ଯାଉଛୁ, କାହିଁକି ନା ଆମର କ୍ଷୀର ନେଇକି ବାପା ଯାଇଛନ୍ତି ଗାଡ଼ି ନେଇକି, ସେଥିପାଇଁ ଆମେ ସାଇକେଲ ନେଇକି ଯାଉଛୁ। ଏଠି ଆମ ଘର ପାଖରେ ଗୋଟେ ସ୍କୁଲ ଅଛି, ସେଇଠି ଗଣେଶ ପୂଜା ପାଇଁ ସଜବାଜ ହେଇଛି। ତାପରେ ଆମେ ପହଞ୍ଚି ଯାଇଥିଲୁ ବସ୍ ପାଖରେ। ବସ୍ରୁ ପାର୍ସଲ ନେଇ ଘର ପାଖକୁ ଫେରି ଆସିଥିଲୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ।